ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡ୍‌ଲାଇନ୍ସ। ଆଜି ଅପରାହ୍ନରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି ଘୋଷଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସ୍ଥିତ ଶ୍ରୀ ଶ୍ରୀ ପୁରୀ ବଳଦେବଜୀଉ ମହାପ୍ରଭୁଙ୍କ ପହଣ୍ଡି ଅନୁଷ୍ଠିତ ହୋଇଛି। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ତିନି ଠାକୁର ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିଛନ୍ତି। ଗତକାଲି ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି ରଥଯାତ୍ରା। ଆଜି ମଣ୍ଡପାଡ଼କୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ରଥ ଉପରୁ ଦାରୁ ଦିଅଙ୍କୁ ଦର୍ଶନ କରିଛନ୍ତି ଭକ୍ତବୃନ୍ଦ। ଆଜି ଅପରାହ୍ନ ପର୍ଯ୍ୟନ୍ତ ତିନି ଠାକୁର ରଥ ଉପରେ ରହିବେ। ଅପରାହ୍ନରେ ତିନି ଠାକୁର ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ସମୟ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଅପରାହ୍ନ ତିନିଟାରୁ ଚାରିଟା ଭିତରେ ମଣ୍ଡପ ଆଡ଼କୁ ଚତୁର୍ଦ୍ଧା ମୂରତି ବିଜେ କରିପାରନ୍ତି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଲାଗିଲା ତିନି ରଥ। ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଶେଷରେ କଳା ଠାକୁରଙ୍କ ନନ୍ଦିଘୋଷ ରଥ ଶରଧା ବାଲିରେ ପହଞ୍ଚିଛି। ଭାବମୟ ପରିବେଶରେ ଘଣ୍ଟ କାହାଳୀ ନାଦରେ ଚତୁର୍ଦ୍ଧା ମୂରତିଙ୍କ ରଥକୁ ଟାଣି ନେଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ନିର୍ଦ୍ଧାରିତ ସମୟ ଅନୁସାରେ ସବୁ ନୀତିକାନ୍ତି ହୋଇଥିଲା, ଏପରିକି ଅନେକ ନୀତିକାନ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହୋଇଥିଲା। ଅନୁକୂଳ ପାଗ ଓ ମଝିରେ ଝିପ୍ଝିପ୍ ବର୍ଷା ବଡ଼ଦାଣ୍ଡରେ ଏକତ୍ରିତ ହୋଇଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଶ୍ୱସ୍ତ କରିଥିଲା। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ତିନି ରଥରେ ସୁନା ଖଡ଼ିକାରେ ଛେରାପହରା କରିବା ପରେ ପ୍ରାୟ ଦେଢ଼ଟାରେ ଚାରମାଳ ଫିଟାଯାଇଥିଲା। ଏହାପରେ 2:15 ସମୟରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଶାସନର କହିବା ଅନୁସାରେ 8-10 ଲକ୍ଷ ଶ୍ରଦ୍ଧାଳୁ ରଥଯାତ୍ରା ଦେଖିବା ପାଇଁ ପୁରୀ ପହଞ୍ଚିଥିଲେ। ସନ୍ଧ୍ୟା ହେବା ପୂର୍ବରୁ ଶରଧାବାଲିରେ ଦେବଦଳନ ଓ ତାଳଧ୍ୱଜ ରଥ ପହଞ୍ଚି ଯାଇଥିଲେ। କିଛି ସମୟ ପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମଧ୍ୟ ପହଞ୍ଚି ଯାଇଥିଲା। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ମହାପ୍ରଭୁଙ୍କ ଘୋଷଯାତ୍ରା ଓଡ଼ିଶାର ପୁରୀ ବଡ଼ଦାଣ୍ଡକୁ ବାଦ ଦେଲେ ଓଡ଼ିଶାର ପୁରପଲ୍ଲୀଠାରୁ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରାଙ୍ଗଣ ବଡ଼ଦାଣ୍ଡ ପାଲଟିଛି। ଶହ ଶହ ଭକ୍ତଙ୍କ ଗହଣରେ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ରଥାରୂଢ଼ ହୋଇ ମାଉସୀମା ମନ୍ଦିରକୁ ଯାଇଛନ୍ତି। ଏହି ଅବସରରେ ଭଦ୍ରକ ସନ୍ଥିଆସ୍ଥିତ ଜଗନ୍ନାଥ ଗୈଡ଼ିଅ ମଠରେ ରଥଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳୁ ଠାକୁରଙ୍କ ସମସ୍ତ ରୀତିନୀତି ସରିବା ପରେ ତିନି ଠାକୁରଙ୍କୁ ରଥାରୂଢ଼ କରିବା ପରେ ଲାଲା ଜଗଦୀଶ ରାୟ ତିନି ଠାକୁରଙ୍କୁ ଛେରାପହଁରା କରିଥିଲେ। ତାପରେ ରଥଟଣା ଆରମ୍ଭ ହୋଇଥିଲା। ଜଗନ୍ନାଥ ଓ ବଳଭଦ୍ରଙ୍କ ରଥକୁ ପୁରୁଷମାନେ ଟାଣୁଥିବା ବେଳେ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥାନ୍ତି। ଭକ୍ତମାନଙ୍କୁ ଆଖି ଆଗରେ ରଖି ପ୍ରଶାସନ ଯେତିକି ପ୍ରସ୍ତୁତ ଥିଲା, ଆୟୋଜକ କମିଟି ମଧ୍ୟ ସେତିକି ପ୍ରସ୍ତୁତ ଥିଲେ। ଏହି ରଥଟଣାକୁ ଦେଖିବାକୁ ସହରର ବହୁ ସ୍ଥାନରୁ ଭକ୍ତମାନେ ଆସିଥିଲେ। ସନ୍ଧ୍ୟାରେ ତିନି ଠାକୁର ମାଉସୀମା ମନ୍ଦିରରେ ପହଞ୍ଚିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ବଳଦେବଜୀଉଙ୍କ ପାରମ୍ପରିକ ରୀତିନୀତି ସମାପ୍ତ ପରେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ରଥାରୂଢ଼ ହୋଇଥିଲେ ପ୍ରଭୁ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ସହସ୍ରାଧିକ ଭକ୍ତଙ୍କର ସମାଗମ ହୋଇଥିଲା ଇଚ୍ଛାପୁରସ୍ଥିତ ବଡ଼ଦାଣ୍ଡରେ। ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଏବଂ ସେମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ଏହି ପବିତ୍ର ଯାତ୍ରାକୁ ଉପଭୋଗ କରିପାରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦେବାତର ବିଭାଗ ପକ୍ଷରୁ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀ ଶ୍ରୀ ବଳଦେବଜୀଙ୍କ ସମସ୍ତ ରୀତିନୀତି ସମ୍ପାଦିତ ହୋଇଥିଲା। ରଥଯାତ୍ରା ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରକୁ ସ୍ୱଚ୍ଛ ଓ ପରିଷ୍କାର ରଖିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଥିଲା। ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲମାନ ଖୋଲାଯାଇ ଯାତ୍ରୀ ଓ ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାସ୍ଥିତ ଶ୍ରୀ ଶ୍ରୀ ହୁରି ବଳଦେବଜୀଉ ମହାପ୍ରଭୁଙ୍କ ପହଣ୍ଡି ଅନୁଷ୍ଠିତ ହୋଇଛି। ଗୋଟି ପହଣ୍ଡିରେ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧା ମୂରତି। ବିଧି ଅନୁସାରେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ସହିତ ଦାସୀ ରଥ ପରିକ୍ରମା କରିଥିଲେ।
ତାପରେ ରଥ ପ୍ରତିଷ୍ଠା ଏବଂ ଚକାଛଡ଼ା ନୀତି ସମ୍ପନ୍ନ କରାଯାଇଥିଲା। ଶ୍ରୀକ୍ଷେତ୍ର ପୁରୀରେ ଗତକାଲି ରଥଟଣା ଅନୁଷ୍ଠିତ ହେଉଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାସ୍ଥିତ ଶ୍ରୀ ଶ୍ରୀ ହୁରି ବଳଦେବଜୀଉ ମହାପ୍ରଭୁଙ୍କ ପରମ୍ପରା ଅନୁସାରେ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେ କରି ରଥାରୂଢ଼ ହୋଇ ଭକ୍ତଙ୍କୁ ମୁକ୍ତ ଦର୍ଶନ ଦେବେ। ଆଜି ଅପରାହ୍ନଠାରୁ ଦୁଇ ଦିନ ଧରି ଏଠାରେ ରଥଟଣା ଅନୁଷ୍ଠିତ ହେବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରୁ ନିର୍ଘଣ୍ଟ ସମୟ ଅନୁସାରେ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡିରେ ଆସି ରଥରେ ବିଜେ କରିଥିଲେ। ଏହାପରେ ଅପରାହ୍ନରେ ଉଦଳାର ବରିଷ୍ଠ ନାଗରିକ ଜୟଚନ୍ଦ୍ର ପତ୍ରୀ ଛେରା ପହଁରା କରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୁଇ ଦିନ ଧରି ଉଦଳାରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ପ୍ରଥମ ଦିବସରେ ରଥଟଣା ହୋଇ ଉଦଳା ହନୁମାନ ମନ୍ଦିର ଛକ ନିକଟରେ ରହିବା ପରେ ଦ୍ୱିତୀୟ ଦିବସରେ କେବଳ ମହିଳା ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ରଥଟଣା ଯାଇ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବ। ରଥରେ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଥିଲା। ଏହି ଅବସରରେ ଆଧ୍ୟାତ୍ମିକ ପୁସ୍ତିକା ମହାବାହୁ ଉନ୍ମୋଚିତ ହୋଇଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହୋଇଗଲାଣି ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର, ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।